ମାତା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ମହାଗୌରୀ। ତାଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଗୌର। ମାଙ୍କର ଗୌରର ବର୍ଣ୍ଣ ବର୍ଣ୍ଣନା କରି ଶଙ୍ଖ ଚକ୍ର ଓ କୁନ୍ଦ ଫୁଲର ଉପମା ଦିଆଯାଏ। ତାଙ୍କର ଆୟୁ 8 ବର୍ଷ ବୋଲି ଧରାଯାଏ। ଅଷ୍ଟବର୍ଷା ଭବେତ୍ ଗୌରୀ। ତାଙ୍କର ସମସ୍ତ ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତ। ମାଁ ଚତୁର୍ଭୁଜା ଓ ବୃଷବାହିନୀ। ତାଙ୍କର ଡାହାଣ ପଟ ଉପର ହାତରେ ଅଭୟ ମୁଦ୍ରା ଓ ତଳ ହାତରେ ତ୍ରିଶୂଳ ଏବଂ ବାମ ପଟ ଉପର ହାତରେ ଡମ୍ବରୁ ଓ ତଳ ହାତରେ ବରମୁଦ୍ରା ଶୋଭିତ। ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ। ପାର୍ବତୀ ରୂପରେ ସେ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କରିଥିଲେ। ସେହି କଠୋର ତପସ୍ୟା ହେତୁ ତାଙ୍କ ଶରୀର କଳାକାଠ ପଡ଼ିଯାଇଥିଲା। ତାଙ୍କ ତପସ୍ୟାରେ ପ୍ରସନ୍ନ ଓ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଯେତେବେଳେ ତାଙ୍କର ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜିଦେଲେ ସେତେବେଳେ ତାହା ବିଦ୍ୟୁତ୍ ପ୍ରଭାବ ପରି ଅତ୍ୟନ୍ତ କାନ୍ତିମାନ ଓ ଗୌର ହୋଇଗଲା। ସେହିଦିନ ତାଙ୍କର ନାମ ହୋଇଗଲା ମହାଗୌରୀ। ଦୁର୍ଗାପୂଜାର ଅଷ୍ଟମ ଦିନ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ରହିଛି। ମାଆଙ୍କର ଶକ୍ତି ଅମୋଘ ଓ ସଦ୍ୟ ଫଳଦାୟିନୀ। ତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ କଳ୍ମୁଷ ଧୋଇ ହୋଇଯାଏ, ପୂର୍ବ ସଞ୍ଚିତ ପାପ ବି ଖଣ୍ଡନ ହୋଇଯାଏ ଏବଂ ଭବିଷ୍ୟତରେ କେବେ କୌଣସି ପାପ ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖ ପଶିପାରେ ନାହିଁ। ସେ ସର୍ବତ ଭାବେ ପବିତ୍ର ଓ ଅକ୍ଷୟ ପୂର୍ଣ୍ଣର ଅଧିକାରୀ ହୋଇଯାଆନ୍ତି। ମାତା ମହାଗୌରୀଙ୍କର ଧ୍ୟାନ ସ୍ମରଣ ପୂଜନ ଆରାଧନ ଭକ୍ତମାନଙ୍କ ନିମନ୍ତେ ସର୍ବବିଧ କଲ୍ୟାଣକାରୀ। ତାଙ୍କର କୃପା ହେଲେ ଅଲୌକିକ ସିଦ୍ଧି ପ୍ରାପ୍ତି ହୋଇଯାଏ। ସେ ଭକ୍ତମାନଙ୍କ କଷ୍ଟକୁ ଅବଶ୍ୟ ଦୂର କରନ୍ତି। ତାଙ୍କର ଉପାସନା କଲେ ଆର୍ତ୍ତଜନର ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। ପୁରାଣରେ ମାଆଙ୍କର ମହିମା ବିସ୍ତୃତ ଭାବେ ବର୍ଣ୍ଣିତ ହୋଇଛି। ସେ ମନୁଷ୍ୟର ବୃତ୍ତିମାନଙ୍କୁ ସଦ୍ଗତିରେ ପ୍ରେରିତ କରି ଅସତ୍ର ବିନାଶ କରନ୍ତି। ଆମେ ସର୍ବଦା ତାଙ୍କର ଶରଣାଗତ ହୋଇଯିବା ଆବଶ୍ୟକ। ମାତା ମହାଗୌରୀ ନବରାତ୍ର ପୂଜାର ଏହି ଅଷ୍ଟମ ଦିନରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ନବଦୁ।